ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ନେଇ ଥାନାରେ ଅଭିଯୋଗ। ଭାସ୍କର ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟଣା, ଚିକିତ୍ସାଧୀନ ଜଣେ ଶ୍ରମିକଙ୍କ ମୃତ୍ୟୁ। ଧାମରା ବନ୍ଦର ସମ୍ପ୍ରସାରଣ ବେଳେ ସମୁଦ୍ରରେ ଖସିପଡ଼ିଲେ ତିନି ଶ୍ରମିକ, ଦୁଇ ଉଦ୍ଧାର ଜଣେ ନିଖୋଜ। ହାରାହାରି 1.44% ବଢ଼ିଲା ବିଦ୍ୟୁତ ଦର। ଏବଂ ଆଜି ଗ୍ରାମୀଣ ଡାକ ଜୀବନ ବୀମା ଦିବସ, ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସଚେତନତା ମେଳା। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ନବଜାତ ଶିଶୁ ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ପୁଣି ସେହିପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ମେଡିକାଲରେ। ସମ୍ବଲପୁର ସଦର ହସ୍ପିଟାଲରୁ ଏକ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜୁଜୁମରା ବ୍ଲକ ଆମ୍ଲିପାଲି ଗ୍ରାମର ଅନିରୁଦ୍ଧ ମାଝୀଙ୍କର ହେଉଛି ଶିଶୁପୁତ୍ର। ଏନେଇ ପିଲାର ପିତା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅନିରୁଦ୍ଧଙ୍କର ଗତକାଲି ଶିଶୁପୁତ୍ର ଜନ୍ମ ନେଇଥିଲା, ମାତ୍ର ଜନ୍ମ ହେବାର କିଛି ଘଣ୍ଟା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ବିଳମ୍ବିତ ରାତିରେ ଶିଶୁଟି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ର ଚୋରି ଘଟଣାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର CDMO କୋଦଣ୍ଡ ରାଓ। ଘଟଣାର ତଦନ୍ତ କରାଯାଉଛି ବୋଲି CDMO ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଭାସ୍କର ଷ୍ଟିଲ୍ ପ୍ଲାଣ୍ଟର କଲୋନୀରେ ଏକ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟଣାରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକଙ୍କ ନାମ ଜଣାପଡ଼ିନାହିଁ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତେବେ ଅନ୍ୟ ତିନି ଜଣ ଶ୍ରମିକଙ୍କର ଚିକିତ୍ସା ଜାରି ରହିଛି। ତଳେ ଲୋହୁଣିପଡ଼ା ଥାନା ଅନ୍ତର୍ଗତ ତୁମକେଲାରେ ଥିବା ଭାସ୍କର ଷ୍ଟିଲ୍ ପ୍ଲାଣ୍ଟର କଲୋନୀର ଏକ କ୍ୱାର୍ଟରରେ ନିଆଁ ଲାଗିଯାଇଥିଲା, ଫଳରେ ଶୋଇଥିବା ଅବସ୍ଥାରେ ଚାରିଜଣ ଶ୍ରମିକ ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଶ୍ରମିକମାନେ ହେଲେ ବିନୟ କୁମାର, ହାଜାର ରାମ, ରଞ୍ଜନ କୁମାର ଏବଂ ହାଇଦର ଅଲ୍ଲୀ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ IGHରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ଶରୀରର ପ୍ରାୟ 70-90% ପୋଡ଼ିଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମରା ବନ୍ଦର ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ତିନି ଜଣ ଶ୍ରମିକ ସମୁଦ୍ରରେ ବୁଡ଼ିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ଶ୍ରମିକ ନିଖୋଜ ଅଛନ୍ତି। ନିଖୋଜ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧାମରା ବନ୍ଦର ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ଏକ ପ୍ଲେଟ୍ ହଠାତ୍ ଭାଙ୍ଗି ଯାଇଥିଲା, ଫଳରେ କାର୍ଯ୍ୟରତ ଥିବା ତିନି ଜଣ ଶ୍ରମିକ ସମୁଦ୍ରରେ ବୁଡ଼ିଯାଇଥିଲେ। ଶ୍ରମିକଙ୍କ ପରିଚୟ ମିଳିପାରିନଥିବା ବେଳେ ସମସ୍ତ ଶ୍ରମିକ ସିମ୍ପ୍ଲେକ୍ସ ଇନ୍ଫ୍ରା କମ୍ପାନୀର ବୋଲି ଜଣାପଡ଼ିଛି। ଚଳିତ ବର୍ଷ ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରାଯାଇଛି। ବିଦ୍ୟୁତ୍ ଶୁଳ୍କରେ ହାରାହାରି 1.44% ବୃଦ୍ଧି କରାଯାଇଥିବା OERC ନିର୍ଦ୍ଦେଶକ ପ୍ରିୟବ୍ରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜଳବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଉଥିବାରୁ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହାର ଉତ୍ପାଦନ ଖର୍ଚ୍ଚ ଅଧିକ ହେଉଥିବାରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରାଯାଇଛି ବୋଲି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା OERC ପକ୍ଷରୁ କୁହାଯାଇଛି। ଘରୋଇ ଓ କୃଷି କାର୍ଯ୍ୟରେ ବ୍ୟବହାର ପାଇଁ 50 ୟୁନିଟ୍ ପର୍ଯ୍ୟନ୍ତ ଦର ଅପରିବର୍ତ୍ତିତ ରହିଥିବା ବେଳେ 50-200 ୟୁନିଟ୍ ବ୍ୟବହାର କରୁଥିବା ବିଦ୍ୟୁତ୍ ଗ୍ରାହକଙ୍କୁ ୟୁନିଟ୍ ପିଛା 3.40 ଟଙ୍କା ଦେବାକୁ ପଡ଼ିବ। ସେହିପରି ରିଟେଲ୍ ଉପଭୋକ୍ତାମାନଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ବୃଦ୍ଧି କରାଯାଇଛି। ବିଜୁ କୁଟୀର ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିଛି। ସମୟସୀମା ମଧ୍ୟରେ ଉପଭୋକ୍ତାମାନେ ବିଦ୍ୟୁତ୍ ଦେୟ ପୈଠ କଲେ ସେମାନଙ୍କୁ ୟୁନିଟ୍ ପିଛା 5 ପଇସା ରିହାତି ଦିଆଯିବ। ସେହିପରି ଡିଜିଟାଲ୍ ପେମେଣ୍ଟ କଲେ ଉପଭୋକ୍ତାଙ୍କୁ ଅତିରିକ୍ତ 1 ପଇସା ରିହାତି ମିଳିବ। ଆଜି ହେଉଛି 22ତମ ଗ୍ରାମୀଣ ଡାକ ଜୀବନ ବୀମା ଦିବସ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଡାକ ପରିମଣ୍ଡଳର ପ୍ରତ୍ୟେକ ଜିଲ୍ଲା ତହସିଲରେ ଉପସ୍ଥିତ ଡାକଘରେ ମଧ୍ୟ ସ୍ୱତନ୍ତ୍ର ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନ ବୀମା ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗ୍ରାମୀଣ ଡାକ ଜୀବନ ବୀମା 1995 March 24 ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆର୍ଥିକ ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ଗ୍ରାମରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଶ୍ରମଜୀବୀ ମହିଳାମାନଙ୍କୁ ବୀମା ସୁରକ୍ଷା ଯୋଗାଇ ଦେବା। ଗ୍ରାମରେ ସ୍ଥାୟୀ ଠିକଣା ଥାଇ ସହରାଞ୍ଚଳରେ କର୍ମରତ ଜନସାଧାରଣଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିପାରିଛି।
ଓଡ଼ିଶା ରାଜ୍ୟ ରେଡ୍କ୍ରସ୍ ଶାଖାର ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ରେଡ୍କ୍ରସ୍ସ୍ଥିତ ପରିବାର ପରାମର୍ଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ବସ୍ତିବାସିନ୍ଦାଙ୍କ କ୍ଷମତାକୁ ସୁଦୃଢ଼ କରିବା ଏବଂ ପ୍ରାଥମିକ ଚିକିତ୍ସା ସହାୟତା ପ୍ରଦାନକାରୀ ସ୍ୱେଚ୍ଛାସେବୀ ସୃଷ୍ଟି କରିବା ନିମନ୍ତେ ଦୁଇଦିନିଆ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଆୟୋଜିତ ହୋଇଛି। ଗତକାଲି ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ତାଲିମ ଶିବିର ଦୁଇ ଦିନ ଧରି ଅନୁଷ୍ଠିତ ହେବ। ତାଲିମ କାର୍ଯ୍ୟରେ ବିଭିନ୍ନ ପ୍ରକାରର ପ୍ରାଥମିକ ଜରୁରୀକାଳୀନ ସହାୟତା ପ୍ରାଥମିକ ଚିକିତ୍ସା ଆଘାତପ୍ରାପ୍ତ ବ୍ୟକ୍ତିକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ ଆଦି ବିଷୟରେ ତାଲିମପ୍ରାପ୍ତ ପ୍ରଶିକ୍ଷକ ଡାକ୍ତର ବିକାଶ ପ୍ରସାଦଙ୍କ ଦ୍ୱାରା ଶିକ୍ଷାଦାନ କରାଯାଉଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ନେଇ ଥାନାରେ ଅଭିଯୋଗ। ଭାସ୍କର ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟଣା, ଚିକିତ୍ସାଧୀନ ଜଣେ ଶ୍ରମିକଙ୍କ ମୃତ୍ୟୁ। ଧାମରା ବନ୍ଦର ସମ୍ପ୍ରସାରଣ ବେଳେ ସମୁଦ୍ରରେ ଖସିପଡ଼ିଲେ ତିନି ଶ୍ରମିକ, ଦୁଇ ଉଦ୍ଧାର ଜଣେ ନିଖୋଜ। ହାରାହାରି 1.44% ବଢ଼ିଲା ବିଦ୍ୟୁତ ଦର। ଏବଂ ଆଜି ଗ୍ରାମୀଣ ଡାକ ଜୀବନ ବୀମା ଦିବସ, ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସଚେତନତା ମେଳା। ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।